କେଉଁ ସମ୍ପତ୍ତି କ'ଣ ଜବତ କଲା, କ'ଣ ସେ ଟିଭିରେ ବାଜୁଛି ମୁଁ ତା କିଛି ବୁଝି ବି ପାରୁନି। ମୁଁ ସେ 25 ଲକ୍ଷ କଥା ହିଁ ଜମି ଦେଇଥିଲୁ ବିକିବା ପାଇଁ କଥା ହେଇଥିଲା, 15 ଲକ୍ଷ ଥରେ ଆସିଥିଲା, 10 ଲକ୍ଷ ଥରେ ଆସିଥିଲା ଆକାଉଣ୍ଟକୁ, ସେତିକି ଛଡ଼ା ମୁଁ ଆଉ କିଛି କହିପାରିବିନି। ତାକୁ ଆମେ ସିସରକୁ ଫେରାଇ ଦେଇଥିଲୁ। ତାପରେ CBIର କେସ୍ ଯେଉଁ ଚାଲିଲା, CBI ମଧ୍ୟ ସେ ବାବଦରେ ଫିକ୍ସ ଡିପୋଜିଟ୍ ତାଙ୍କ ସେ ଏଗେନଷ୍ଟ ସେମାନେ ରଖିଛନ୍ତି, ତେଣୁ ଆଉ ଆମେ ଏ ବାବଦରେ ମୁଁ ଅଲଗା କିଛି କହିପାରିବି। ସେଇଟା ଅଲଗା କଥା, କାହାର କାର୍ଯ୍ୟକ୍ରମକୁ ନେଇକି କିଏ ନ ସହିପାରିବ ତା ଦେହରେ କିଛି କରିହେବନି। ଜଗତକୁ ଆସିଛି ଯିଏ ଯେମିତି ଯାହା ଢାଞ୍ଚାରେ କାମ କରିବ, ମଣିଷ ତ କର୍ମ କରିବାକୁ ଆସିଛି ନା, ତେଣୁ କର୍ମକୁ କିଏ ନ ସହିପାରିବ ସେଇଟା ସେପରେଟ୍ ଥିଙ୍ଗ। କିନ୍ତୁ ଏଇ ଯେଉଁ ଚାଲିଛି ଏ ବାବଦରେ ଆଛୁ ଅଧିକ କିଛି ନାହିଁ। ଇଏ କେଉଁମାନେ କ'ଣ ଅଯଥାରେ ବଦନାମ କରିବା ପାଇଁ କି ହିଁ ଇଏ ଗୋଟେ ଆକର୍ଷମୂଳକ ଭାବେ କାର୍ଯ୍ୟକ୍ରମ କରାଯାଉଛି। ବଦନାମ କରିବାକୁ ଲୋକ ଯଦି ଚାହିଁବେ ଆପଣ କିଛି କରିପାରିବେ? ଆଜ୍ଞା, ଆପଣ କିଛି କରିପାରିବେନି। ଆପଣ ଆପଣଙ୍କ କର୍ମ ହିଁ କରିବେ, ତେଣିକି ଈଶ୍ୱର ଅଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ମାନେ ଅନୁକମ୍ପା ଅଛି ସବୁ ବିଶ୍ୱାଳ ପ୍ରତି, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ସିଏ ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଜାଣିଛନ୍ତି ତାଙ୍କର କିଏ କେମିତି କାର୍ଯ୍ୟକ୍ରମ କରିପାରେ, କିଏ କ'ଣ କରୁଛି, ସିଏ ସବୁ ଜାଣିଛନ୍ତି। ସେଇ କଥା ତ କ'ଣ କରାଯାଇପାରିବ, ସେଥିରେ କିଛି କରିହେବ ନାହିଁ। ମୁଁ ଗୋଟିଏ କଥା କେବଳ କହିବି, ଈଶ୍ୱର ହିଁ ଏ କଥାର ସେ ଜାଣିଛନ୍ତି। କ'ଣ କହିବି, ସେ ଲୋନ୍ ବହୁତ ଲୋନ୍ରେ ଆମେ ଅଛୁ, ଏ କଥା ସମସ୍ତେ ଜାଣିଛନ୍ତି। ମୁଁ ଏ ବାବଦରେ ଆଉ କିଛି କହିବାକୁ ଚାହୁଁନି, ତେଣୁ ସେ କେଉଁ ଆଗାମୀ ଦିନ ହିଁ ସବୁ ସମୟ ଜନତା ହିଁ ବିଚାର କରିବେ।